ମୁଁ ତ ଭାବୁଥିଲି ଏତେ ଭିଡରେ ଆମେ ଜଗା ଦର୍ଶନ କରିପାରିବାନି ବୋଲି। ଯାହା ହଉ ଭଲରେ ଭଲରେ ଜଗା ଦର୍ଶନ ହେଇଗଲା। ସବୁ ସେଇ ଜଗାଙ୍କ ଇଚ୍ଛା। ହଁ ତମେ ଜଗା ଦର୍ଶନ କଲ? ହଁ ଅଭଡା ଆଣିଛ? ମତେ ଟିକେ ଦେଲୁ ମୁଁ ଖାଇବି। ଓଡିଆ 2 ଦିନ ପରେ ଗାତକୁ ଯିବା ବସିଲୁଣି ତୋର ଏମିତି ଅବଢା ଖାଇବାକୁ ଲୋଭ ହଉଛି ନା? ଚାଲ ହଟ ବେଟା। ମା କାଇ ଚାଲୁଛ? ପୁଅ ବୋଉ ପୁରୀ ଗଲେ ମତେ ସାଙ୍ଗରେ ନେଲେନି କି ଆଣିଲେ ଅଭଡା ମତେ ଟିକେ ଦେଲେନି ଖାଇବାକୁ। ଜଗାକୁ ଦେଖିବାକୁ ମୋର ବହୁତ ଇଚ୍ଛା, ତାଙ୍କ ଅଭଡା ଖାଇବାକୁ ବହୁତ ମନ ମୋର, କିନ୍ତୁ ଅଭଡା ଟିକେ ବି ମତେ ଦେଲେନି ଖାଇବାକୁ। ମା ଅମା ଖାଇବୁ? ତୋ ନାଁ କଣ? ମୋ ନାଁ ଜଗା। ତୁ କୋଉଠୁ ଆସିଛୁ ରେ ବାବା? ପୁରୀରୁ। ପୁରୀରୁ? ମୋ ଜଗା ଆସିଛି ମୋ ପାଖକୁ।